ମାନେ ମଙ୍ଗାଇ ଯାଇଛନ୍ତି పాపుండ్రా కొంచెం కొంచెం పో ఇంతేనా పో కొత్త బోలుଛେ କଥା ବୁଲିছে ଭାଇ ଦେଖନ୍ତୁ ଏଠି କିଛି ମସ୍ତି ଆମ ସାଙ୍ଗସାଥି ମାନେ କରିଛନ୍ତି ତ ମୁଁ ବହୁତ ଭଲ ଭଲ ଭିଉ ବହୁତ ଭଲ ଲାଗେ। ହାଇ ଗାଇସ୍ ଜୟ ଜଗନ୍ନାଥ ଭାଇ ମୁଁ ଆସିଛି ବେଙ୍ଗଲୋର ଲାଲବାଲ ପାର୍କ ମୋ ସାଙ୍ଗମାନେ ସବୁ ଆସିଛୁ। ତ ପ୍ରଥମେ ଆମେ ବେଲଗାଡ଼ ରୋଡ୍ ଯାଇଥିଲୁ ସେଠୁ ଆଜି ମଙ୍ଗଳବାର ବୋଲି ବନ୍ଦ କରାଯାଇଥିଲା କିନ୍ତୁ ସେଠୁ ଆମେ ମନ ଦୁଃଖରେ ଫେରି ଆସିଲୁ ଯାଇପାରିଲୁନି ପୁଣି ଆମେ ଆସିଥିଲୁ ଲାଲବାଲ ପାର୍କ ବେଙ୍ଗଲୋର। ତ କିଛିଟା ଭ୍ୟୁ ତମକୁ ଦେଖେଇବି ମୁଁ ଏଠିର ତ ଯଦି ଭଲ ଲାଗିଥିବ ତ ଲାଇକ୍ ସେୟାର କମେଣ୍ଟ କରିଦେବ ଆଉ କିଛି ମୋ ସାଥିରେ ମୋ ସାଙ୍ଗମାନେ ବି ଆସିଛନ୍ତି ସେ ଆଗେ ଯାଉଛନ୍ତି ଆଉ ମୁଁ ପଛରେ ରହି ବ୍ଲଗ୍ ବନାଉଛି ତ ଯଦି ଭିଡ଼ିଓ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିଦେବେ। ତ ଦେଖନ୍ତୁ ଭାଇ ଯେବେ ମୁଁ ଭିତରକୁ ଏଣ୍ଟ୍ରି କଲି ଲାଲବାଗ ପାର୍କ ତ ଦେଖିବା ପାଇଁ କିଛି ଭ୍ୟୁ ଏମିତି ଅଛି ଆମର ମେନ୍ ଗେଟ୍ ଏଣ୍ଟ୍ରି ତ ପ୍ରଥମେ ଏମିତି ହୁଏ ଦେଖନ୍ତୁ ଆମର ଗେଟ୍ ଏଇଟା ଆମ ସାଙ୍ଗସାଥି ସବୁ ଯାଉଛୁ ଆମେ 4 ଜଣ ଟୋଟାଲ ଆସିଛୁ ମେନ୍ ଗେଟ୍ ଏଣ୍ଟ୍ରି ଏବେ ଏବେ ଯାଉଛୁ ଦେଖନ୍ତୁ ତ ମୁଁ କିଛି ଭ୍ୟୁ ଦେଖୁଛି ଏଠିର ଲାଲବାଗ ପାର୍କର କେମିତି ଆଉ କ'ଣ ମୁଁ ବି ତ କେବେ ଆସିନାହିଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା କେମିତି କ'ଣ ଆଉ ଭ୍ୟୁ କେମିତି କ'ଣ ଦେଖାଯାଉଛି ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଯାହା ହଉ ଭାଇ ଦେଖିବାକୁ ତ ମୋତେ ବହୁତ ଭଲ ଲାଗିଲା ଏଣ୍ଟ୍ରିଟା ବାଓ କିତନା ଦେଖ କେତେ ବ୍ୟୁଟିଫୁଲ ଲାଗୁଛି ନା ମାନେ ଏଣ୍ଟ୍ରିଟା ଦେଖ କେମିତି ଭଲ ହେଇଛି ଯିବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ ଏଇଟା ହେଉଛି ଆମ ଏଣ୍ଟ୍ରି ନା ଗେଟ୍ ଟିକଟ ଦେଲା ପରେ 50 ଟିକଟ ନେଇଛି ଭାଇ 50 ଦେଇକି ମୁଁ ଏବେ ଯାଉଛି ଗେଟ୍ ତ ଦେଖନ୍ତୁ ଏହା ପୁରା ଭ୍ୟୁଟି ଲାଲବାଗ ପାର୍କର ଉପରେ ଗୋଟେ ମନ୍ଦିର ଦେଖାଯାଉଛି ଏବେ ଆମେ ସେଠିକି ଯିବା ସେଠି ଭ୍ୟୁ ଦେଖିବା କେମିତି କ'ଣ ଚାଲ ଭାଇ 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 ଭ୍ୟୁ ତ ଦେଖିବା ବହୁତ ବଢ଼ିଆ ଲାଗୁଛି ମୋତେ ତ ବହୁତ ଭଲ ଲାଗିଲା ଭ୍ୟୁ ତ ତମକୁ କେମିତି ଲାଗିଲା ତ ଲାଇକ୍ କମେଣ୍ଟରେ କହିଦେବ ଆଉ ଯଦି ବି ଭଲ ଲାଗିଲା ତ ଲାଇକ୍ ସେୟାର କମେଣ୍ଟ କରିଦେବ ଜମା ଭୁଲିବନି। ତ ଏବେ କିଛିଟା ଦେଖାଉଛି ଭ୍ୟୁ ଜଷ୍ଟ ଏବେ ଆମର ଏଣ୍ଟ୍ରି ହେଲା ତ ଏଣ୍ଟ୍ରି ପରେ ଆପଣ ଗୋଟେ ମନ୍ଦିରଟି ଅଛି ସେ ମନ୍ଦିରଟାକୁ ଆଉ ଆମେ ପୁଣି ରିସ୍କ କରିବାକୁ ଯିବା ତ ଚାଲନ୍ତୁ ତାପରେ ମୁଁ କିଛି ଆପଣଙ୍କୁ ନେଇକି ଯିବି ବ୍ଲଗ୍ ଭିଡ଼ିଓକୁ ତ ଯଦି ଭଲ ଲାଗିବ ଲାଇକ୍ ସେୟାର କମେଣ୍ଟ କରିଦେବେ ଚାଲନ୍ତୁ କିଛିଟା ଭ୍ୟୁ ତମକୁ ଏଡ଼ିଟିଂ କରି ରଖିବି। ଆସିଲା ପରେ ଆମର ଏଇ ଦେଖ ଷ୍ଟେପ୍ରେ ତମକୁ ସେ ମନ୍ଦିର ପାଖକୁ ଯିବା ପଡ଼ିବ ଗୋଟେ ମନ୍ଦିରଟି ଅଛି ବହୁତ ସୁନ୍ଦର ଭାଇ ତ ଚାଲନ୍ତୁ ଷ୍ଟେପ୍ ଦେଇକି ଆମେ କିଛିଟା ଉପରକୁ ଯିବା ଆଉ ଏଇଟା ହେଉଛି ବେଙ୍ଗଲୋର କର୍ଣ୍ଣାଟକ ଭାଇ ଚାଲନ୍ତୁ କିଛିଟା ପାହାଚ ଚଢ଼ିଲା ପରେ ଏମିତି ଭ୍ୟୁ ଆସିବ ଭାଇ ତ ଭ୍ୟୁ କେମିତି କ'ଣ ଲାଗିବ ସେଟା ତ ମୁଁ ନିଜେ ଯାଇ କାହିଁକିନା 5 ଟାଇମ୍ ମୁଁ ବି ଆସିଛି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ଫାର୍ଷ୍ଟ ଟାଇମ୍ ବି ଦେଖୁଛି ଆପଣଙ୍କୁ ବ୍ଲଗ୍ ବନେଇ ଛାଡ଼ୁଛି ତ ଭଲ ଲାଗିଲେ ଭାଇ ନିଶ୍ଚୟ ଲାଇକ୍ ସେୟାର କରିଦେବେ ଆଉ କିଛି କମେଣ୍ଟରେ ଯଦି ଜାଣିଛନ୍ତି ଲାଲବାଗ ପାର୍କ ବିଷୟରେ ତ ମୋତେ ନିଶ୍ଚୟ କମେଣ୍ଟ କହିବେ ଚାଲନ୍ତୁ ଆଉ କିଛିଟା ତ ମୁଁ ଦେଖୁଛି ଭାଇ କିଛିଟା ଉପରକୁ ଆସିଲା ପରେ ମୋତେ ତ ଏ ଉପରେ ଗୋଟେ ବଢ଼ିଆ ଜିନିଷ ଲାଗିଲା ଦେଖନ୍ତୁ ଏ ଉପରେ ଗୋଟେ ସୂର୍ଯ୍ୟ କିରଣ ଭ୍ୟୁ ଦେଖାଯାଏ ଦେଖନ୍ତୁ ଏଠି ଭ୍ୟୁଟା ବହୁତ ଭଲ ଲାଗେ ଭାଇ ଦେଖନ୍ତୁ ସୂର୍ଯ୍ୟଙ୍କର କିରଣର ଭ୍ୟୁ ଲାଗିଥାଏ ବହୁତ ଭଲ ଲାଗେ ସେଇ ଭ୍ୟୁ ଦେଖିବା ପାଇଁ ଲୋକ ବହୁତ ଭିଡ଼ ଲାଗିଥାଏ ଦେଖନ୍ତୁ ବହୁତ ସିନର ମସ୍ତ ହେଇଛି ଭାଇ ତ ଆପଣ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ ନିଶ୍ଚୟ ଆଉ କିଛିଟା ଭ୍ୟୁ ବି ଦେଖେଇଛି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି ଏଠି ତ ମୁଁ ବି ଶୁଣିଥିଲି କେବେ ଆସିନାହିଁ ତ ଫାର୍ଷ୍ଟ ଟାଇମ୍ ତ ଆସିଛି ତ ନିଶ୍ଚୟ ତମକୁ ଦେଖିବି ସବୁ କିଛି ତ ଭାଇ ମୋତେ ସବୁଠୁ ଭଲ ଲାଗିଲା ଦେଖ ଭ୍ୟୁ ଭ୍ୟୁଟା ବହୁତ ମନ୍ଦିରଟି ବହୁତ ଭଲ ଲାଗିଛି ଭାଇ ତ ଏ ମନ୍ଦିରଟାକୁ ଦେଖିବା ପାଇଁ ବି ବହୁତ ଭିଡ଼ ଲାଗିଥାଏ ଏଠି ତ ଆପଣଙ୍କୁ ଯଦି ଭଲ ଲାଗିବ ତ ନିଶ୍ଚୟ କହିବ ଭାଇ ଏଠି ତ ଭିଡ଼ିଓ କେତେ କହିଲେ ବି ସରିବନି ବହୁତ ଭିଡ଼ ହେଇଛି ଦେଖନ୍ତୁ ମୋ ସାଙ୍ଗସାଥି ମାନଙ୍କୁ ତ ଯାଇକିରି ପୁରା ଫଟୋ ଉଠେଇ ସାରିଲାଣି କିନ୍ତୁ ମୁଁ ତମ ପାଇଁ ବୋଲି ମେହନତ କରିକି ସବୁ ଭ୍ୟୁ ଦେଖାଉଛି ଲାଲବାଗ ପାର୍କର କେମିତି କ'ଣ ତ କିଛିଟା ଭ୍ୟୁ ଅଲରେଡ଼ି ଦେଖେଇ ସାରିଛି ତମକୁ ତ ପୁଣି ଏବେ ସାଙ୍ଗସାଥି ମାନେ ସବୁ ଆଗରେ ଯାଇଛନ୍ତି ତାଙ୍କ ଫଟୋ ଉଠାଉଛନ୍ତି ତ ମୁଁ ବି ଫଟୋ ପରେ ସୁଟ୍ କରିବି ପ୍ରଥମେ ତମ ପାଇଁ କିଛି ଭିଡ଼ିଓ ଅପଲୋଡ଼ କରିବି ଭାବିଲି ତ ପ୍ରଥମେ ତମ ପାଇଁ ଭିଡ଼ିଓ ଅପଲୋଡ଼ ମାରିବି ତାପରେ ଏଇଠି ଆଉ ତ ଭାଇ ଏଠି ଆସିଲା ପରେ ଗୋଟେ ସୂର୍ଯ୍ୟକିରଣ ମୋତେ ବହୁତ ଭଲ ଭ୍ୟୁ ମିଳିଗଲା ଦେଖନ୍ତୁ ବହୁତ ଭଲ ଭ୍ୟୁରେ ବହୁତ ଭଲ ରେକର୍ଡ଼ିଂ ହୁଏ ଏଠି କାହିଁକିନା ଏଠି ଗୋଟେ ସନ୍ଧ୍ୟା ଟାଇମ୍ରେ ସୂର୍ଯ୍ୟକିରଣ ଭ୍ୟୁ ପଡ଼େ ତ ଭାଇ ଭ୍ୟୁଟା ବହୁତ ଭଲ ଲାଗେ ତ ତମେ ଦେଖିପାରିବେ ମୁଁ ତମ ବ୍ଲଗ୍ରେ ଏବେ ଆପଣଙ୍କୁ କହୁଛି ଯଦି ଭଲ ଲାଗିବ ତ ଲାଇକ୍ ନିଶ୍ଚୟ କରିବେ ତ ପରେ ମୁଁ ତମକୁ ଦେଖାଇବାକୁ ଯାଉଛି ଆଉ ଗୋଟେ ଜିନିଷ ଚାଲ ଦେଖାଉଛି କାହିଁକିନା ଏ ଦେଖ ଏଇ ସିନ୍ଟି ଦେଖୁଛ ଏ ସିନ୍ଟି ମୋ ସାଙ୍ଗସାଥି ମାନେ ସବୁ ପଳେଇ ଗଲେଣି କିନ୍ତୁ ମୁଁ ଆଉ ଟିକେ ପରେ ଯାଉଛି ଲେଟ୍ରେ କାହିଁକିନା ମୁଁ ବ୍ଲଗ୍ ବନେଇ ଯାଉଛି ତମ ପାଇଁ ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି ଚାଲ ତ ଭାଇ କିଛିଟା ଭ୍ୟୁ ଦେଖେଇ ସାରିଲା ପରେ ଏବେ ମୋ ସାଙ୍ଗସାଥି ମାନେ ଦେଖିଦିଅନ୍ତୁ ମୋ ସାଥିରେ ଯିଏ ଆସୁଛନ୍ତି ଆମେ 4 ଜଣ ଆଛୁ ଅଲରେଡ଼ି ଜଣେ ଆଗେ ଯାଇସାରିଛି ତ ଆମେ ଆଉ 3 ଜଣ ପଛେ ଯାଉଛୁ ଟିକେ ହାଇ କରିଦିଅ ଭାଇ ତ ଏଇଟା ମୋ ସାଙ୍ଗ ଆମେ ଗୋଟେ କ୍ଲାସ୍ରେ ବି ପଢ଼ିଥିଲୁ ଏଇ ପର୍ଯ୍ୟନ୍ତ ମୁଁ ସାଥିରେ ଅଛି ନା ଆଲୋକ ବହୁତ ଭଲ ପିଲା ତ ଚାଲନ୍ତୁ କିଛିଟା ଆଉଟ୍ ଭ୍ୟୁ ତମକୁ ଦେଖେଇବି ମୁଁ ସେ ପର୍ଯ୍ୟନ୍ତ ରୁହନ୍ତୁ ଦେଖାଉଛି ଆପଣଙ୍କୁ ଭ୍ୟୁ କିଛି ଲାଲବାଗ ପାର୍କର ଆଉ ଏପର୍ଯ୍ୟନ୍ତ ତ କିଛି ହେଇନାହିଁ ଏବେ ତ ବାସ୍ ଷ୍ଟାର୍ଟିଂ ଭାଇ ଆଗକୁ ରୁହ ଆହୁରି କ'ଣ କ'ଣ ଦେଖିବ ଚାଲ ଦେଖୁଛି ତ ଭାଇ
किछिटा भितरକୁ आसी सारछि मु जेहेतु मो सांगसाथी माने कौन देखैले किंतु जे कोन ऊपर तळକୁ बोले खिची जाइछन तो पर पुणी एबे भितरକୁ मु आछि तो भितर लोकेशन ना मु आपु देखौछि भितरକୁ ऑलरेडी पसी जाछि तो भितर आसिला पर किछि व्यू देखैबि तुमको बहुत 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 बढ़िया भाई सब ब्यूटीफुल लगुच देखा भाई बहुत भल लगे तो आपन को से व्यू देखी निश्चय निश्चय व्यू बहुत भल लगे तो किसी एमती व्यू देखी दियो भितर आसला तो किसी पार्क मुझे बुलेबी निश्चय ये मो सांग मैंने चना खाइबा जाऊँ चलो देखु तो भाई देखु चना कि खाऊँ कि मुझे तुम ब्लॉग बनाऊँगी चलो से चना सरला किना चलो ए जी आग को आउ किसी व्यू देखेबी तुमको बहुत सुंदर लगुच भाई जदि के बेंगलोर रोच तो लालबाग पार्क को बहुत आस मतलब बहुत खुशी लगुच भाई कौन कहबी जदि के अच्छ तो लालबाग पार्क निश्चय आसब बुलिकी जी बहुत भल लगुच तो भाई भितर आसला देखो किसी व्यू आमर एटी माने आमर एटा केते नंबर 15 पर एटा पड़छि तो एटी व्यू एक गोटे आमर ऑलरेडी सिलेक्ट हे साथी मस्त भाई व्यू तो चलतु आउ टिके आगे आउ टिके आमर बहुत व्यू अच्छी जमती कि पूरा केते 21 ना 22 टा व्यू अच्छी जमी आमर पोस्टर मारा जाइछि तो व्यू तो भाई बहुत बढ़िया बढ़िया अच्छी चलते आगू देखा आउ कौन व्यू थी आप निश्चय कहबी तो तापर भल लगे लाइक तो कमेंट निश्चय करेंगे भाई भूलि चलते तुमको आउ किटा ये लालबाग पार्क सीन देखी ए तो बहुत भल भल सीन देखी सारी भाई बहुत बढ़िया लगुच आपको भी देखा जब लाइक भल लगे तो लाइक शेयर कमेंट निश्चय करेंगे भाई भूलि तो भाई सपोर्ट करूँ मत आउ कि भल नुआ नुआ जिन तुमको देखेबी तो चलो आ कि व्यू देखे तुम तो भाई किछिटा व्यू पर तुमको आउ गोटे व्यू देखो बहुत सुंदर व्यू भाई पानी अच्छी पानी रे टोका भी बहुत अच्छा भाई कौन भाई गच तो भी बसिकी माने किस कलाकारी होती छाड़ा से सब भाई आम तो देखिकी आम तो सिंगल टोका भाई कौन करूँ चलो कि देखिया भाई मजे गोटे फनी कमेंट आसला खराब भावी तो चलतु गोटे तुम बहुत आउ सुंदर व्यू देखा चलो भाई तुम विश्वास कर पारि मु तो लालबाग पार्क को न्यू आसी आम गोटे भाई अच्छा ये देख आगे जाऊँ बुले बुले नौ फास्ट कोड़ा लास्ट कोड़ा तो तुमको देखा से भाई मुह टे आगु आसी लालबाग पार्क को देखी सबकि मुझे तो फास्ट टाइम भाई जानी ना कि तो मत से आग पट न कि पछ पट बुले बुले आसे चलो देखा कौन तुमको व्यू देखु पर गोटे गोटे माने बंध नदी हरद बोली गोटे अच्छी बहुत भल व्यू भाई चलो तुम मुझे हद को नहीं जी आम से पटे बुलिक आसु तो ये देखेबी आप गोटे बहुत बढ़िया हरदे चलो देखा भाई बाटे मो सांगसाथी मान तो पूरा फुल मजा नौ मुझे मजा नहीं पारुनी जिन अच्छी भाई ये लालबाग पार्क तो मुझे आसी ना आसी तो तुमको किसी देखेबी निश्चय बहुत भल भल जिन देखेबी आपर आउ कि तुम देख तो चलो देखो देखो कि हरद अच्छी चलो मुझे मानी आगे जाए तुमको पैसा बहुत भल भी देखेबी देख भाई आपर तुमको गोटे गोटे हरद देखो देखो ना हरद बहुत भल लगे भाई बहुत बड़ हरदा तो तुमको कैमेरा देखा जाऊँ ना कवर हो कि कही पारना कि बहुत बड़ हरद भाई ये भी बहुत भल व्यू देखा जाए तो आसो जदि तो लाइक शेयर कमेंट निश्चय कर भाई भल लगुच तो हरद भी पुणी के बुलिया चाहते जब बुली पार तो आपको पुणी कहीपरि तो आ कि नेक्स्ट वीडियो पुणी भी एवं आउरी व्यू अच्छी तो तुमको व्यू निश्चय जनइबी तो चलते आउ कि व्यू देखा देखिए भाई हद को जावाई कि बोर्ड मारा जापटे आम हद को देखिए जापर जो आम पोखरी बोली कहते पोखरी देखिपर तो चलते पोखरी तुमको यही गेट एंट्री कर देखो तुमको गेट एंट्री हो सारी तापर तुमको किसी हद्र दृश्य देखो भाई तो देखिए किसी दृश्य एमती भाई पूरा माने तल को तुम पानी टच कर पूरा कभर होगी तो कभर तो ये किसी हेनी तो भाई भी ये गोटे भी बहुत भाई मैंने ब्लॉग बनाऊँगी देखापी बहुत सुंदर लगे व्यू तो आप किसी देखो बहुत सत्य बहुत भल लगे भाई कैमेरा देखनी बहुत भल हुए थी तो आप चाहते तो लालबाग पार्क निश्चय आसतु बुलतु बहुत भल लगे भाई मुझे ग्यारंटी सहित कहूँ जब तुम्हें आसब तो निश्चय मत कहे बहुत भल लगे व्यू भाई मस्त अच्छी देखापी सुंदर बहुत भल लगे भाई मन तो मुझे एत खुशी से कह भी पारूनी भाई जी तुम चाहूँ तो भी ये आसपार देखूँ ये भी बोर्ड मारा जाए किसी आम दृश्य जब तुम पढ़ी जापर बोर्ड कौन अच्छी भाई सबकि ये मोर व्यू देखा जाइए तो व्यू मस्त लगे तो मुझे पानी टच करने रास्ता मिली तो देखा मिलूँ कि ना जी बहुत भल लगुच भाई व्यू देखो भाई मो सांग मैंने एत फास्ट जे आगुरी जाकि ठिया देखी सारे किंतु मु बहुत लेट भाई बहुत लेट चलो तुमको देखो किसी व्यू आम ये देखिपार देख भाई हदटा ये भी देखिपारि भी गोटे माछ ये तले देखा देखो भाई
ମାଛ ବହୁତ ଭଲ ଲାଗୁଛି। ଆଉ ମୋ ସାଙ୍ଗମାନେ ଆଗରୁ ବି ଆସିଛନ୍ତି ତ ସେମାନଙ୍କୁ ଜାଣିଛନ୍ତି ମୋତେ ଦେଖାଇ ଚାହୁଁଛନ୍ତି, ମୁଁ ତ ଜାଣି ନାହିଁ ଭାଇ। ତ ଭଲ ଲାଗିବ ଯଦି ନିଶ୍ଚୟ ଆସିବେ, ଲାଲବାଗ ପାର୍କ ବୁଲିବେ ତାପରେ ଯିବେ। ସେଠି କିଛିଟା ଭ୍ୟୁ ଦେଖିଲା ପରେ ମୁଁ ନେକ୍ସଟ ନେଇକି ଯାଉଛି ବହୁତ ଭଲ ସୁନ୍ଦର ଭ୍ୟୁ ଭାଇ। ତ ଆ ପରେ ଆଉ ଗୋଟେ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ ଆ ପରେ ପରେ ଗୋଟେ ମାନେ ସେଇ ହ୍ରଦ ହିଁ ବହୁତ ବଡ଼ ହ୍ରଦ ଭାଇ, ଦେଖି ଦିଅନ୍ତୁ କୁମ୍ଭୀର ଚାଷ ଭାଇ। କୁମ୍ଭୀର ଚାଷ ବହୁତ ଭଲ ଲାଗେ ଭାଇ, କୁମ୍ଭୀର ଚାଷ କରାଯାଉଛି। ସାଙ୍ଗମାନେ ଆସି ଦେଖୁଛନ୍ତି ବହୁତ ବଡ଼ ହ୍ରଦ ଭାଇ, ଦେଖୁପାରନ୍ତି। ଡୁବିଲା ଦେଖ ବହୁତ ବଡ଼ କୁମ୍ଭୀର ବି ଆସିବେ ବୋଲି କହୁଛି, ଆମେ ତ ଜାଣିନୁ ଭାଇ, ଯାହା କହିଲେ ତାହା ଶୁଣିବୁ। ଚାଲ ଦେଖିବା ନେକ୍ସଟ କିଛି ନୂଆ ପ୍ରକାର। ହଁ ବୋଟ ଦେଖି ସାରିଛି ଭାଇ। ଭାଇ ରାସ୍ତା ଦେଖିବ ତ, ରାସ୍ତାଟା କେତେ ସୁନ୍ଦର ହେଇଛି କହିଲ। ଯିବା ଆସିବାରେ ଭିଡ଼ିଓ ବନେଇବାରେ ମାନେ ସୂର୍ଯ୍ୟ କିରଣ ପଡ଼ୁଛି ନା, ତାର ଭ୍ୟୁ ବହୁତ ଭଲ ଲାଗେ ଭାଇ। ବହୁତ ବିୟୁଟିଫୁଲ ଲାଗେ, ବହୁତ ସୁନ୍ଦର ଲାଗେ। ଆର ଦେଖନ୍ତୁ ଏଇ ଭ୍ୟୁ ବହୁତ ଭଲ ଲାଗେ ଭାଇ। ତ ଆପଣ ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ ଭାଇ, ମେହନତ କରୁଛି। ପ୍ଲିଜ୍ ସପୋର୍ଟ କର, ଆଗକୁ ବଢ଼ିବାକୁ ମୋତେ ସୁଯୋଗ ଦିଏ ଭାଇ ପ୍ଲିଜ୍। ଆଉ କିଛି ବି ଭଲ ଭଲ ଭ୍ୟୁ ତୁମକୁ ଦେଖେଇବି। ପୁଣି ବି ନେକ୍ସଟ କହିବ ନେକ୍ସଟ ପାର୍କ ବି ତୁମକୁ ନିଶ୍ଚୟ ଦେଖେଇବି। କିଛିଟା ପାର୍କ ବି, କିଛିଟା ରେଷ୍ଟୁରାଣ୍ଟ, ଯେଉଁ ବି କିଛି ହେଉଛି ଭାଇ, ବହୁତ ଭଲ ଭଲ ଜିନିଷ ଦେଖେଇବି। ତ ମୋତେ ଏମିତି ସପୋର୍ଟ ବନେଇ ରଖ ଭାଇ ପ୍ଲିଜ୍। ତ ଚାଲନ୍ତୁ ଆଉ କିଛି ଦେଖେଇବି ଭାଇ। ଦେଖ ସାଙ୍ଗମାନେ କେତେ ମସ୍ତି କରୁଛନ୍ତି। ଆଉ ଉପରେ ପରେ ଗୋଟେ ଚେକୁ ଗଛ ମିଳିଲା ମୋତେ ଭାଇ, ଏ ଲାଇନରେ ନା ପୁରା ଚେକୁ ଗଛ ଲାଗିଛି। ତ ତୋଳିକି ଖାଇବନି, ନା ତ ବାନ୍ଧିକି ତମକୁ ପୁଲିସ ନେଇଯିବ। ତ ଆପଣ ତ ତୋଳି ପାଉନାହିଁ, ତ ଆମେ ଯାଉଛୁ ଏମିତି ମଜାମସ୍ତି କରିବା ପାଇଁ। कितना बड़ा बड़ा पेड़ है। मित्र कितना बड़ा बड़ा पेड़ है। देखो बग पहुंच रहा है, बग पड़ रहा है साइड में, बग पड़ रहा है साइड में। तो भाई मैंने केमती लाଗୁଛି वीडियो कमेंट रे निश्चय कहबे। तो चलନ୍ତୁ ଆଉ କିଛି व्यू, तो मुझे बहुत बढ़िया बढ़िया व्यू देखेबी। चलो भाई हमारा नहीं होगा कमेंट मत बोलो। ये क्या है, कुछ बोलो ये क्या है। भाई ये तो जहर है, जहर। देखो बांस होता है भाई तो बड़ा बड़ा अच्छा है। अच्छा हिंदी बोलता है, 500 गज होता है। कितना है कितने अच्छी। तो बड़ा पोखरी अच्छा है। हाँ कितना बड़ा बंध अच्छी, कितना बड़ा बंध अच्छी। ये क्या है, भलो भलो ब्लॉग बंगाली है ना उड़िया है। पूरा मिक्स है भाई, हम लोग का लैंग्वेज मिक्स है। तो कमेडी आम कर बहुत भल लगुच भाई। तो सांगसाथी आसो तो आहरी भल लगुच, व्यू भी मस्त अच्छी। कैमेरा में देख, कैमेरा भी बहुत भल लगुच। वीडियो भी बहुत थर बन बहुत जी वीडियो बनई बहुत भल भल वीडियो व्यू आउची, देखा गले बहुत भल लगे भाई। रोड एक जाते रेटटा जाऊे, आम जाऊे, व्यू बहुत भल लगुच भाई, बहुत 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 भल। चलो बोली नहीं आछे घूमने के लिए चालू छे। देखो एखन कत बड़ पुत्री अछि भाई, लेकिन पोखर तो बहुत भल लगा अच्छे, बहुत बड़ लगुच। व्यू भल भल व्यू भाई। बंगाली नहीं आई भाई तुम्हारे लैंग्वेज सिलेक्ट करछंती, को लैंग्वेज केमती कहबा। तो मिक्स करी कहले तो मत तो बंगाली आसुनी भाई, बंगाली रे कोन कहबी भाई। कौन करिया बुली बुली बहुत अंधार आनी से मुझे चश्मा भी काटदेली बहुत अंधार। आ मो मुँह भी देखा जाऊँ, चश्मा ब्लैक चश्मा को आ मो मुँह भी देखा जाऊनी भाई। तो बहुत बढ़िया बढ़िया सीन देखुची भाई, देखे चलो भाई। माने मो सांग मैंने एत फास्ट अच्छा ना भाई, प्रथम जाकि पहुँच गले। देखो प्रथम जा पहुँच गले। आ ग्लास हाउस भाई दूर देखिए बहुत व्यू बहुत भल लगुच भाई, बहुत भल लगुच। चलो मुझे पाखु नहीं देखा, बहुत सुंदर देखा जाऊँ भाई व्यू। तो केबे आज जदि तुम बेंगलोर रोच तो निश्चय भाई आसब, लालबाग पार्क निश्चय बुलिकी जीव भाई। बहुत देखा बहुत सुंदर लगुच। तो भर पानी पड़ी ना भाई एपर्यंत देख, मैंने से देखी पानी व्यू, किंतु पानी ऑन करना शायद ऑन करेंगे कौन, किंतु व्यू तो भाई एक नंबर कहले भी सरुनी। व्यू तो भल भल लगुच। देखो बहुत पूरा पक्षी उड़ुन, देखुन ना पक्षी उड़ुन। सांग मैंने सब पहुँच जाइए आसिक ठिया केमी देखूँ, सी आसी ठिया होती पानी पड़े, कि पानी आज भाई चालू करना पानी पड़ूनी। देखो ऊपर कि पक्षी उड़ुच भाई, देखिए भाई बहुत भल लगुच, बहुत सुंदर लगुच। तो ग्लास हाउस बोली कह जाऊँ, बहुत भल लगुच भाई। तो चलो तो भितर आउ तुमको देखे हाँ तुम तो पूरा आस भाई, पूरा ब्यूटीफुल ही आस। चलो व्यू देखे चलो भाई, देखुच ना लोक बहुत अच्छा भाई। देखो लोक ये बहुत भिड़ रही, आप देखिपारे ग्लास
ଦେଖନ୍ତୁ ବହୁତ ସୁନ୍ଦର ଅଛି ଭାଇ, ଦେଖିବା ପାଇଁ ବହୁତ ସୁନ୍ଦର ବି ବ୍ୟୁଟିଫୁଲ୍ ବି। ଆମେ ରହୁଛ ବେଙ୍ଗଲୋରରେ ତ ନିଶ୍ଚୟ ଆସିବ ଭାଇ, ଭୁଲିବନି। ଦେଖନ୍ତୁ ଗ୍ଲାସ୍ ହାଉସ୍ ଗ୍ଲାସ୍ ହାଉସ୍ ବୋଲି କୁହାଯାଏ ଭାଇ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଭାଇ। ଆପଣ ଫଟୋ ମୋଟୋ ଉଠେଇବେ ବି ବହୁତ ଏକ ନମ୍ବର ଭାଇ, ପୁରା ଆସିବ। ତ ଯଦି ବେଙ୍ଗଲୋର କିଏ ରହୁଛ ତ ନିଶ୍ଚୟ ଆସିବ ଭାଇ, ଏ ଗ୍ଲାସ୍ ହାଉସ୍ ବୁଲି ଯିବ ଭାଇ। ଜାନୁଆରୀ 26 ଗୋଟେ ବନା ଚାଲିଛି ଦେଖନ୍ତୁ। ତ ଜାନୁଆରୀ 26 ଯଦି କିଏ ଆସିବେ ଚାହୁଁଛ ତ ନିଶ୍ଚୟ ଆସିବେ ଭାଇ, ବହୁତ ଦେଖିବା ପାଇଁ ସୁନ୍ଦର। ଉପରେ ଦେଖୁଛ ନା କେମିତି ଉଡ଼ୁଛନ୍ତି ଭାଇ, ମାନେ ଭ୍ୟୁ ଭାଇ ଏକ ନମ୍ବର ୟାର, ଏକ ନମ୍ବର ଭ୍ୟୁ ଦେଖିଛ ନା ଭାଇ। ଏଟା ନେଟୱାର୍କର କିଛି ଭାଇ, ପ୍ରୋବ୍ଲେମ ନାହିଁ, network ପକ୍ଷୀମାନେ problem ଆଜାଦରେ ବୁଲୁଛନ୍ତି। ଦେଖୁଛ ନା ଭାଇ, ନେଟୱାର୍କ ଯୋଗୁଁ ଲୋକମାନେ ମାନେ ପକ୍ଷୀମାନେ ମରିଯାଉଛନ୍ତି। କିନ୍ତୁ ଯଦି ଭାଇ ନେଟୱାର୍କ ପ୍ରୋବ୍ଲେମ୍ ବୋଲି କିଛି ନାହିଁ ଭାଇ, ମାନେ ଆରାମରେ ତୁମେ ଭ୍ୟୁ କରିପାରିବ ଭାଇ, ଭିଡ଼ିଓ ଫଟୋ ଯେଉଁ ବି କିଛି ତୁମେ ଚାହୁଁଛ ତ ସବୁ କିଛି ରେକର୍ଡ଼ିଂ କରିପାରିବ ଭାଇ। ଦେଖନ୍ତୁ ସିନିୟର ମସ୍ତ ହେଇଛି ଭାଇ, ମସ୍ତ ଦେଖନ୍ତୁ ଉପରେ କେମିତି ପକ୍ଷୀ ଉଠୁଛନ୍ତି। ତ ଭାଇ କ'ଣ କହିବି ତୁମକୁ, ଏତିକି ଦେଖିଲା ପରେ ବି ତ କେମିତି ଲାଗୁଥିବ ଭାଇ। ମୁଁ ପାଖରେ ଯାଇଥିଲି ବହୁତ ଭଲ ଲାଗିଥାନ୍ତା। ତ ବହୁତ ଭଲ ଲାଗୁଛି ଭାଇ। ତ ଆମର ଗୋଟେ ସାଙ୍ଗଟେ ଫଟୋଗ୍ରାଫର ହେଇଯାଇଛନ୍ତି, ଜଣେ ଦିଦିଙ୍କର ଭାଇଙ୍କର ଫଟୋ ଉଠାଉଛନ୍ତି। ତ ଭାଇ ଭ୍ୟୁ ତ ବହୁତ ବଢ଼ିଆ ହେଇଛି, ତାଙ୍କ ଫଟୋଗ୍ରାଫର ହେଇଯାଇଛନ୍ତି। ଆମକୁ ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି ଭାଇ ଭ୍ୟୁ। ତ ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କମେଣ୍ଟ ସେୟାର କରିବେ। ଜମାରୁ ମୋତେ ସପୋର୍ଟ କରିବେ ଭାଇ, ସପୋର୍ଟ କର ପ୍ଲିଜ୍, ସପୋର୍ଟ କର, ମୁଁ ଟିକେ ଆଗକୁ ବଢ଼ିବି ଭାଇ ପ୍ଲିଜ୍। ତ ଭାଇ ଏଠି ସିନ୍ ଭଲ ଲାଗିଲା, ଉପରେ କେମିତି ସବୁ ଉଡ଼ୁଛନ୍ତି ପକ୍ଷୀମାନେ, ଭାଇ ମୟୂର ବି ବହୁତ ବଡ଼ ବଡ଼ ଅଛି ଭାଇ। ତ ଆଜି ଲୋକ ବି ବେଶୀ ଗହଳି ନାହାନ୍ତି, ଜାନୁଆରୀ 26 ବହୁତ ଭିଡ଼ ହୁଏ ଭାଇ। ତ ଆପଣ ଦେଖିପାରିବେ ଏବେ ଜାନୁଆରୀ 26 ଦିନ এই যে লভ ହେଇକି ନାଇଁ ନା ଲଭ୍ ହେଇକି ଏଠି ଭାଇ ଲାଇଟ୍ ଲାଗେ, ବହୁତ ହି ବ୍ୟୁଟିଫୁଲ୍ ଲାଗେ ଭାଇ, ବହୁତ ହି ବ୍ୟୁଟିଫୁଲ୍। ମୁଁ ତ କେବେ ରିଏଲି ଦେଖିନି, କିନ୍ତୁ ଭିଡ଼ିଓରେ ଦେଖିଥିଲି, ବହୁତ ହି ବଢ଼ିଆ ଲାଗୁଛି ଭାଇ, ବହୁତ ହି ବଢ଼ିଆ। ତ ଆପଣ ଯଦି ଟାଇମ୍ ମିଳିବ ତ ଜାନୁଆରୀ 26 ନିଶ୍ଚୟ ଆସନ୍ତୁ, ଆଉ ଲାଲବାଲ ପାର୍କର ନିଶ୍ଚୟ ମଜା ଉଠନ୍ତୁ ଭାଇ। ଦେଖିବାକୁ ତ ବହୁତ ଭଲ ଲାଗୁଛି ଭାଇ, ତୁମେ ନିଶ୍ଚୟ ଗୋଟେ ଦିନ ଆସନ୍ତୁ ଆଉ ମଜା ନିଅନ୍ତୁ ଭାଇ, ମଜା ନିଅନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ ଦୂରରୁ ବ୍ୟାକ୍ ସାଇଡ଼୍ରେ କେମିତି ଲାଗୁଛି ଭାଇ, କ'ଣ କହିବି, ବହୁତ ହି ସୁନ୍ଦର ଲାଗୁଛି ଭାଇ ପାର୍କ। तुमको तो अभी ऑलरेडी बहुत व्यू देखे सारे, तो मुझे बुली बुली मो गोड़ भी काटे सारा, किंतु भाई देखिए मजा किसी अलग प्रकार। तो आउ जिनस देखो मुझे तुमको देखा गोटे मयूर अच्छी, ता भर भी लाइट लगी थाए। देखो ये मयूरटा को माने देखा बहुत स्टील बना जाए लुहारे, किंतु आ भर लाइट लगा जाए ना, तो भाई बहुत जबरदस्त लगुच भाई, बहुत जबरदस्त। तो आपर किसी आउ कि जिन नुआ नुआ जिन देखेबी, तो चलतु तुमको किसी आगे स्टेप नहीं जी। तो भाई लोक मैंने भी बहुत फोटो वीडियो बहुत किसी काटुंट भाई, एटी माने अभाव ही नहीं भाई, फोटो वीडियो बहुत लोग काटुंट। तो देखो पूरा व्यू देखी दियो, बहुत बढ़िया भाई, बहुत बढ़िया लगुच। चलो आम भाई मान तो बहुत खुशी भाई, आगे दौड़ी चलते भाई, दौड़ी चलते। तो भाई कितना स्टेप एमती आस देखो ना भाई, देखा भाई सो ब्यूटीफुल भाई, सो ब्यूटीफुल कितना स्टेप एमती आस भाई, देखा बहुत भल लगे। चलो भाई आ गए जिन देखो देख माने काठरे केमती जो महिषी ना कुंभर कहते महिषी भाई, देखो केते भल लगे भाई, देख टे सीन देखी टे भाई, बहुत बढ़िया लगुच। मैंने काठे आपको तो महिषी भाया बना जाए भाई, बहुत बढ़िया लगुच, देखापी भी बहुत भल लगे भाई, बहुत ही सुंदर लगुच। तो आप तुमको आ किसी देखे व्यू जमी बहुत भल व्यू भाई। देखिए काठरे भाई किंभुर बन भी, देखो तुम जापर काठरे भी किंभुर बन देख, बहुत आगे देखा ना भाई, काठरे भी किंभुर बना जाए भाई। आप गोटे एंडो भी बना जाए, आगे बहुत एंडो भी अच्छे, एंडो भी बना जाए, तो बहुत जिनस अच्छी भाई, तुम भेजे भी मिलनी। देखो गोटे एंडो भी बना जाए भाई, एंडो किंभुर मैंने से पटे देखूँ सेपटे बाघ भी अच्छे तुम देखुच। तो भाई बहुत भल भल व्यू ये अच्छी, आपड़ जब लालबाग पार्क भी आसवा चाहते तो निश्चय आसतु। आदि मो वीडियो भल लगे तो लाइक शेयर निश्चय करेंगे। चलते तुमको आउँ बाघर व्यू देखा, जब आमको रोड क्रॉस कर जा पड़ो, तो मुझे पटे जाऊँ तो तुमको निश्चय देखी। चलो बाघ भाई, मु तो भाई जाए प्रथम आम बाहर बाघ देखा भाई, टाइगर भी रखा जाए, मैंने लव भी करा भाई, तुम जाके टच भी कर टाइगर जिंदा है भाई, जिंदा है। तो चलतु देखा तो बहुत भल लगे मत व्यू, चित्ता भाग भी अच्छी, देखो बाघ भी अच्छी, चित्ता भाग भी अच्छी, बहुत भल भल जिन भाई व्यू अच्छी, देखापी भी बहुत बड़ एरिया भाई, बुली बुली दिन सारा गोड़ काटब सीना हरनी, एत जिनस अच्छी भाई कहनी। तो चलो आ कि नेक्स्ट वीडियो को तुम नहीं जी, एमती बहुत भल भल भाई गोटे बहुत बढ़िया सीन अच्छी, मानते गेट भली देखा बहुत सुंदर लगुच भाई। तो आम प्रथम आपको एक मड़ेला भाई, आपको एक बसई आसी आउट भल भल व्यू देखेबी। तो से कौटी एक बय लालबाग पार्क मुझे तो जानी ना कि बोलते ये
ଟଏଲେଟ୍ କରିବା ପାଇଁ କିଛି ଅଛି ଜିନିଷ କି ନାହିଁ ତ ସେଇଟା ତ ମୁଁ ଜାଣିନି। ଲୋକ ତ ବହୁତ ଅଛନ୍ତି ଏଠି, କୋଉଠି ଯିବି କ'ଣ କରିବି କହି ହେଉନି। ଚାଲ ଏଇ ଗୋଟେ ଗେଟ୍ଟି ଦେଖନ୍ତୁ, ବହୁତ ବଢ଼ିଆ ଗେଟ୍ ଭାଇ, ମସ୍ତ ଲାଗୁଛି, ପୁରା ଜବରଦସ୍ତ ଗେଟ୍ ଭାଇ। ତ ପରେ ଆପଣଙ୍କୁ ଆହୁରି କିଛି ଭ୍ୟୁ ଦେଖେଇବି। ମୁଁ ଏଠି ଓଡ଼ିଆ ଲୋକ ବି ବହୁତ ଆସୁଛନ୍ତି ଭାଇ, ବୁଲିକି ଯାଉଛନ୍ତି। ତ ଦେଖନ୍ତୁ ଏଠିକି ସିନ୍ ଭାଇ, ଦେଖନ୍ତୁ ଏଠି ବହୁତ ବଢ଼ିଆ ବଢ଼ିଆ ସିନ୍ ମିଳେ ଭାଇ। ଦେଖ ମାନେ ଫୁଲ ତାକୁ ବନାଯାଇଛି ଭାଇ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଗେଟ୍ଟା ତ ଭାଇ ପଛରେ ଅଛି, ଦେଖନ୍ତୁ ଏଠି କିଛି ଲେଖାଯାଇଛି ଭାଇ, ମୁଁ ତ ପଢ଼ିପାରୁନି। ଚାଲ ଆଗକୁ କିଛି ଦେଖିବା। ତ ଏଠି ଭାଇ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି ଆମ ଦେଖିପାରୁଥିଲେ। ପାହାଡ଼ଟା ବି ବହୁତ ଜବରଦସ୍ତ ଅଛି ୟାର। ସେ ମନ୍ଦିରଟା ଆସିଲେ ମନ୍ଦିରକୁ ପୁଣି ଆସିଛନ୍ତି ଆମେ ଭାଇ ଦେଖିବା ପାଇଁ, ବୁଲିବା ପାଇଁ। ଏକ ନମ୍ବର ଭାଇ, ଏକ ନମ୍ବର। ତୁମେ ଆସ ଲାଲବାଗ ପାର୍କ କେବେ ବୁଲିକି ଯିବ, ଦେଖିବା ବହୁତ ଭଲ ଲାଗୁଛି। ଆଉ ଖାସ୍ କରି ସନ୍ଧ୍ୟା ଟାଇମ୍ରେ ଭ୍ୟୁ ତ ମୋତେ ବହୁତ ଭଲ ଲାଗିଲା ଭାଇ, ପକ୍ଷୀମାନେ ଉଡ଼ିବାର ବହୁତ ଭ୍ୟୁ ମୋତେ ବହୁତ ଭଲ ଲାଗିଛି। ତ ତୁମେ ଯଦି ଭଲ ଲାଗୁଛି ଲାଇକ୍ ସେୟାର ନିଶ୍ଚୟ କମେଣ୍ଟ କରିବେ। ତ ଆସନ୍ତୁ ନେକ୍ସଟ ଭିଡ଼ିଓ ମିଳିଯିବା ଭାଇ। ମୁଁ ଏବେ ପାହାଡ଼ ଉପରେ ଅଛି, ଦେଖ ସେ ମନ୍ଦିର ପାଖକୁ ଅଛି ଭାଇ, ଲୋକ ପୁରା ଭରପୁର ଭାଇ। ଲୋକ ତ ଖାଲି ଭିଡ଼ିଓ ଫଟୋ ଏମିତି ଉଠାଉଛନ୍ତି, ପୁରା ଲୋକ ଭରପୁର ଅଛନ୍ତି। ତ ଭାଇ ତୁମକୁ କିଛି ବଢ଼ିଆ ଜିନିଷ ଦେଖ, ଦେଖ ଗୋଟେ କୁକୁରଟି ଭାଇ କେତେ ଆରାମ କରି ଦେଖୁଛ ନା ଭାଇ। ତାର ବି କିଛି ଜୀବନ ଭଳି ଆମର ଅଛି, ଆମେ ଯେମିତି ମଣିଷ ସେ ବି ଗୋଟେ ପଶୁ ଭଳି, କିନ୍ତୁ ତାର ବି ଜୀବନ ଅଛି। ତ ସେ ବି ବହୁତ ବଢ଼ିଆ ଆରାମ କରୁଛି। ତ ଭାଇ ପାହାଡ଼ଟା ବହୁତ ବଡ଼ ହେଇଛି, ମୁଁ ଦେଖିବାକୁ ଗଲେ ବହୁତ ହି ସୁନ୍ଦର ଲାଗୁଛି। ପାହାଡ଼ଟା ଉପରକୁ ତୁମେ ଆସ କେବେ ବୁଲ, ଆଉ ମୋତେ କହିବ କମେଣ୍ଟରେ ନିଶ୍ଚୟ କେମିତି ହେଇଛି ପାହାଡ଼ଟା ପ୍ଲିଜ୍। ତ ଆପାର ଉପରେ କିଛି ତ ମୁଁ ଭଲ ଭ୍ୟୁ ଦେଖିବାକୁ ଯାଉଛି, ଯେମିତିକି ଆମର ବଟ୍ ଅଲରେଡ଼ି ଅଧା ଭ୍ୟୁ ସରିଛି, ତ ଆଉ ଅଧା ଭ୍ୟୁ ଅଛି। ତ ତୁମକୁ ମୁଁ ଦେଖେଇବି ନିଶ୍ଚୟ, ତାପରେ ନ୍ୟୁ ବ୍ଲଗ୍ରେ ଆସିବି। ତ ଥ୍ୟାଙ୍କ ୟୁ ସୋ ମଚ୍ ମୋ ଭାଇମାନେ ସପୋର୍ଟ କରିବେ। ତ ଭଲ ଲାଗିବ ଯଦି ଲାଇକ୍ ସେୟାର। ମୁଁ ଦେଖିବାକୁ ଗଲେ ବହୁତ ହି ସୁନ୍ଦର ଲାଗୁଛି। ପାହାଡ଼ଟା ଉପରକୁ ତୁମେ ଆସ କେବେ ବୁଲ, ଆଉ ମୋତେ କହିବ କମେଣ୍ଟରେ ନିଶ୍ଚୟ କେମିତି ହେଇଛି ପାହାଡ଼ଟା ପ୍ଲିଜ୍। ତ ଆପାର ଉପରେ କିଛି ତ ମୁଁ ଭଲ ଭ୍ୟୁ ଦେଖିବାକୁ ଯାଉଛି, ଯେମିତିକି ଆମର ବଟ୍ ଅଲରେଡ଼ି ଅଧା ଭ୍ୟୁ ସରିଛି, ତ ଆଉ ଅଧା ଭ୍ୟୁ ଅଛି। ତ ତୁମକୁ ମୁଁ ଦେଖେଇବି ନିଶ୍ଚୟ, ତାପରେ ନ୍ୟୁ ବ୍ଲଗ୍ରେ ଆସିବି। ତ ଥ୍ୟାଙ୍କ ୟୁ ସୋ ମଚ୍ ମୋ ଭାଇମାନେ ସପୋର୍ଟ କରିବେ। ତ ଭଲ ଲାଗିବ ଯଦି ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବ, ଜମା ବି ଭୁଲିବନି। ତ ରହୁଛି, ବାଏ ବାଏ, ଟାଟା।